गत काली ठारु खाली नुए आम जो देखा जब कार्यसूची निर्णय करागला जे प्रधानमंत्री ओडिशा आसुचंती सेई क्रेज सेई उत्साह एबे भी देखा मिलूछि केते बड़ प्रभाव पकाइबो 24 निर्वाचन रे प्रधानमंत्री को गस्त कृषिक तथा आर्थिक राजधानी ब्रह्मपुर शहर स्टील सिटी सेठी समस्या अनेक सेठिकार अवदान भी अनेक ସେଇଠୁ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ନିର୍ବାଚିତ ହେଇକି ଆସୁଛନ୍ତି, ଗୋଟେ ଅବୈଧ ଦୁର୍ଗ କରିଛନ୍ତି। ଭାରତୀୟ ଜନତା ପାର୍ଟି ସେଠି କେବେ ବି ଖାତା ଖୋଲିପାରିନି। ଆଜି ଦେଖୁଛନ୍ତି ସେଠି ଯେଉଁଭଳିଆ କିଭଳି ଭାବରେ ଜନସମାବେଶ, ସେଠି ଦେଖିପାରୁଛନ୍ତି କିଭଳି ଭାବରେ ଉଚ୍ଛ୍ୱାସ। ସେଇ ଉଚ୍ଛ୍ୱାସ ହିଁ ପ୍ରତିଫଳିତ କରୁଛି ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ବିଭିନ୍ନ ସମସ୍ୟାରୁ ମୁକ୍ତି, ଏବଂ ସେ ମୁକ୍ତିର ବସାଲ ନେଇକରି ବୋଧହୁଏ ତାଙ୍କ ପାଇଁ ଆଜି ଉଭା ହେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯାହାଙ୍କ ଉପରେ ସେମାନେ ଆଶା ଏବଂ ବିଶ୍ୱାସ ଏବଂ ଭରସା ସ୍ଥାପନ କରିଛନ୍ତି। ଆଜିର ସେଇ ଯୋଉ ପ୍ରଥମ କାର୍ଯ୍ୟକ୍ରମ, ସେ ଯୋଉ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ଚରଣ ଆପଣଙ୍କର ଓଡ଼ିଶାରେ ଆରମ୍ଭ ହେଉଛି, ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି ବ୍ରହ୍ମପୁରରେ ଯୋଉଭଳି ଭାବରେ ସମ୍ବୋଧନ କରିବା ପାଇଁ ଆରମ୍ଭ କରିବେ କିଛି ସମୟ ପରେ, କିନ୍ତୁ ଜଣାପଡୁଛି ସେଠି ସ୍ୱତଃପ୍ରବୃତ ଭାବରେ ଖରାକୁ ଖାତିର ନ କରି ଯୋଉଭଳି ଭାବରେ ଜନସମାବେଶ ହେଇଛି, ଏବଂ ବିଶେଷ କରିକି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ଆସିକା ନିର୍ବାଚନ ମଣ୍ଡଳୀ ସାଂସଦୀୟ କ୍ଷେତ୍ର କଥା ମୁଁ କହୁଛି, ଏବଂ ତା ଅନ୍ତର୍ଗତ ସମସ୍ତ ଯେତେକ ଅଛି ବିଧାନସଭା, ଯୋଉ 14 ଯାକ ବିଧାନସଭା କ୍ଷେତ୍ର, ଏମାନେ ଅଧିକାଂଶ ଜାଗାରେ ଲୋକମାନେ ଆସିଛନ୍ତି, ଏବଂ ତାକୁ ମଧ୍ୟ ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ ମଧ୍ୟ ଶୁଣିବାକୁ ଚାହୁଁ ଅପେକ୍ଷା କରି ବସିଛି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି। ବାସ୍ତବରେ ସେ ଯୋଉ ସୂଚନା ଟିକେ ଅଳ୍ପ ଦିନ ଆଗରୁ ଦେଇଥିଲେ, ତାକୁ କିଭଳି ଭାବରେ ଶାଳିତ ଆକ୍ରମଣ କରୁଛନ୍ତି, ଗୋଟେ ପଙ୍ଗୁ ଅତର୍ପ ସରକାର ଓଡ଼ିଶାରେ ଥିବା ସରକାରକୁ କିଭଳି ଭାବରେ ଲୋକମାନେ ତାଙ୍କୁ ନିବେଦନ କରୁଛନ୍ତି, ପ୍ରଧାନମନ୍ତ୍ରୀ କହିପାରନ୍ତି ଆପଣଙ୍କ ଆକଳନ କ'ଣ? ଅନେକ ଦିନ ଧରି ଆପଣ ରାଜନୀତି କ୍ଷେତ୍ରରେ ଆପଣ ସମୀକ୍ଷା କରି ଆସୁଛନ୍ତି, ଏବଂ 24 ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି, ଥରେ ନୁହେଁ ଦୁଇ ଥର ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର, ଏବଂ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିବା କ'ଣ ଉଦ୍ଦେଶ୍ୟ ଥାଇପାରେ? ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆମେ ଯଦି ଦେଖିବା ସବୁଠୁ ଦାଦନ ସମସ୍ୟା, ଏବଂ ଅନେକ କଳକାରଖାନା ଶିଳ୍ପ ସମୃଦ୍ଧ କରାଯାଇ ପାରନ୍ତା କିନ୍ତୁ ସେସବୁ ହେଇପାରୁନି, ନିଯୁକ୍ତି ସୃଷ୍ଟି ହେଇପାରୁନି, ଅନେକ ସମସ୍ୟା ଗଞ୍ଜାମରେ ଅଛି, କୋଉ ଜିନିଷକୁ ପ୍ରଧାନମନ୍ତ୍ରୀ ଫୋକସ୍ କରିପାରନ୍ତି? କ'ଣ ଆଜି ବାର୍ତ୍ତା ରହିପାରେ ସାଧାରଣ ଲୋକଙ୍କ ପାଇଁ? ସବୁଠୁ ଜନବହୁଳ ଜିଲ୍ଲା ହଉଛି ଗଞ୍ଜାମ। ଗଞ୍ଜାମରୁ ଗଜପତି ଜିଲ୍ଲା ଅଲଗା ନ ହେଇଥିଲା ପରେ ମଧ୍ୟ ଆଜି ବି ଗଞ୍ଜାମ ଜିଲ୍ଲା ସବୁଠୁ ଜନବହୁଳ। ଏଠି ନିଯୁକ୍ତିର ସୁଯୋଗ ନାହିଁ, ଏଠି ସୁଯୋଗ ନାହିଁ, ପର୍ଯ୍ୟଟନର ଅନେକଟା ସମ୍ଭାବନା ଥିଲେ ମଧ୍ୟ ସୁଯୋଗ ସୃଷ୍ଟି କରାଯାଇପାରିନାହିଁ, ଏଠି ଶିଳ୍ପ ପ୍ରତିଷ୍ଠା କରାଯାଇପାରିନାହିଁ। ଟାଟା ଯୋଉ କଥା କହିଥିଲେ ସେଠି ଗୋଟେ ଶିଳ୍ପ କରିବା ପାଇଁକି ଇସ୍ପାତ କାରଖାନା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଅଥଚ ଲୋକମାନଙ୍କ ପାଖରୁ ଜମି ହରେଇ ଦେଇଛନ୍ତି। ସେଠି ଅଛି କିଆ ଫୁଲ ଚାଷର ଏକ ବିସ୍ତୀର୍ଣ୍ଣ ବେଳାଭୂମି ଅଞ୍ଚଳ, ଯାହାକି ପୃଥିବୀରେ ବିରଳ। ଅନେକ ଶିଳ୍ପ ସମ୍ଭାବନା ଅଛି ଗଞ୍ଜାମ ଜିଲ୍ଲାରେ, ଯୋଉଟାକୁ ଆଜି ଯାଏ ଅବହେଳିତ କରି ରଖାଯାଇଛି। ସେଠି ବାରମ୍ବାର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ସେଠି 3-4 ଜଣ ମନ୍ତ୍ରୀ ବି ଆସୁଛନ୍ତି, କିନ୍ତୁ ଗଞ୍ଜାମର ଉନ୍ନତି ହେଇନାହିଁ। ଗଞ୍ଜାମର ଚାଷୀ, ଗଞ୍ଜାମର ଶିକ୍ଷିତ ବୁଦ୍ଧିଜୀବୀ, ଗଞ୍ଜାମର ଯୋଉମାନେ ସମସ୍ତେ ଆପଣ ଅଧ୍ୟାପନା ବି କରୁଛନ୍ତି, ସେଠି ଓକିଲ ସଂଘ ଅଛନ୍ତି, ସମସ୍ତେ ଚାହିଁକିରି ବସିଛନ୍ତି ନରେନ୍ଦ୍ର ମୋଦିଙ୍କର ଶାସନ ଏଠି ହଉ, ଏବଂ ବାସ୍ତବରେ ଓଡ଼ିଆ ଭାଷା ସାହିତ୍ୟ ପାଇଁକି ଗଞ୍ଜାମ ଜିଲ୍ଲାର ଅବଦାନ, ଆପଣ ବୈଦେଶିକ ବିଳାସ କୁହନ୍ତୁ, କବିସୂର୍ଯ୍ୟଙ୍କର ସରି ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା କୁହନ୍ତୁ, କିମ୍ବା ପରବର୍ତ୍ତୀ କାଳରେ ସାମ୍ବାଦିକତା କ୍ଷେତ୍ରରେ ଦୈନିକ ଆଶାର ପ୍ରତିଷ୍ଠାତା ଶଶିଭୂଷଣ ରଥଙ୍କ କଥା କୁହନ୍ତୁ, ଓଡ଼ିଶାକୁ ଅନେକ ମୁଖ୍ୟମନ୍ତ୍ରୀ ଦେଇଛି ସେଇ ରାଜ୍ୟ, ସେଇ ଜିଲ୍ଲା, ସେଇ ଅଞ୍ଚଳକୁ ଯେଉଁଭଳି ଭାବରେ ଅବହେଳିତ କରାଯାଇଛି, ଓଡ଼ିଆ ଭାଷା ସଂସ୍କୃତି ଏବଂ ସମ୍ମାନକୁ ଯେମିତି ଭାବରେ ପଦାଘାତ କରାଯାଇଛି, ସେଠି ଆପଣଙ୍କର ଯୋଉଭଳି ଭାବରେ ଓଡ଼ିଆ ପ୍ରାଣମାନଙ୍କୁ ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଲୋକମାନେ ଶ୍ରୀକ୍ଷେତ୍ର ସବୁବେଳେ ପଳେଇ ଆସନ୍ତି, ଶ୍ରୀକ୍ଷେତ୍ରକୁ ଯୋଉଭଳି ଭାବରେ ବିଦୀର୍ଣ୍ଣ କରି ଦିଆଯାଇଛି, ସେଠିକାର ଲୋକମାନେ ବାର ଦାଣ୍ଡ ଶୁଣ୍ଡି ପୁଣ୍ଡା ହଉଛନ୍ତି, ସେଇ ଲୋକମାନଙ୍କୁ ବହୁତ ବାଧୁଛି, ସେଠିକି ନଗଲେ ଆପଣ ବୁଝିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀତ ବଡ଼ପଣ୍ଡା, ଆପଣ ଆପଣଙ୍କ ମତାମତ ରଖୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ସମସ୍ୟା ରହିଛି ଗଞ୍ଜାମ ଜିଲ୍ଲାରେ, ପ୍ରଧାନମନ୍ତ୍ରୀ ତାକୁ ଫୋକସ୍ ରଖି ଆଜି ଉଦ୍ବୋଧନ ଦେଇ ପାରନ୍ତି, ସମସ୍ତଙ୍କ ନଜର ରହିଛି ସେଇ ମୁହୂର୍ତ୍ତକୁ ଯେ ପ୍ରଧାନମନ୍ତ୍ରୀ କେବେ ଉଦ୍ବୋଧନ ଦେବେ, କେବେ ଅଭିଭାଷଣ କରିବେ, ଏ ମଞ୍ଚରୁ ଦାସକ ଚିତ୍ର କନିଷ ଗାଁ ପଡ଼ିଆରୁ ଆପଣମାନେ ଦେଖିପାରୁଥିବେ ବିଶାଳ ଜନସମାବେଶ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।